স্বাগত আজি আছুৰ্থ শ্ৰেণী সাহিত্য কলিকা বহি পাঠ এঘাৰ মাটিগলা বিগিডি অভ্যাস প্ৰশ্নোত্তৰ কৰিব দেখ্য পুস্তকস্থ অভ্যাস প্ৰশ্নোত্তৰ এক নম্বৰ ক ছুটিৰে বাপু দীপু কেৰে ଉତ୍ତର ହେଉଛି ଛୁଟିରେ ବାପୁ ଓ ଦୀପୁ ନଈକୂଳିଆ ମପସଲ ଗାଁରେ ଥିବା ତାଙ୍କ ମଉସାଙ୍କ ଘରକୁ ବୁଲି ଯାଇଥିଲେ ଦୁଇ ନମ୍ବର ଦେଖ ଅଜା ବଗିଚାରେ କେଉଁ କାମ କରୁଥିଲେ ଅଜା ବଗିଚାରେ ମାଟି ହାଣୁଥିଲେ ଘାସ ବାଛୁଥିଲେ ଓ ଗଛ ମୂଳେ ପାଣି ଦେଉଥିଲେ ଘକୁ ଦେଖ ଗରେ ହେଉଛି ଚାଷୀମାନେ ପୋକ ଦାଉରୁ ଫସଲକୁ ରକ୍ଷା କରିବାକୁ କ'ଣ କଲେ ଚାଷୀମାନେ ପୋକ ଦାଉରୁ ଫସଲକୁ ରକ୍ଷା କରିବାକୁ ମନ ଇଚ୍ଛା ପୋକ ମରା ବିଷ ପକାଇଲେ ଘକୁ ଦେଖ জি মানে কৃষকৰ কি উপকাৰ কৰিয়া মানে কৃষকৰ কি উপকাৰ কৰিয়া মানে মাটি খটি খাতি মাটি খ্বাৰা তাহায় ফলৰে মাটি উৰ্ৱৰ হৈ থাকে তু ফচল ভাল হে কু দেখ কে আমি প্ৰাকৃতিক সাৰ বুলি কয় পিড়া গোবর খত কম্পোস্ট খত কু আমি প্রাকৃতিক সার কহিবা কে দু নম্বর দেখ আস উত্তর লেখা মৌসাখ বগিচার কণ কষ করা যায় মৌসাঙ্ বগিচার নানা জাতির ও ফল চাষ হুয়ে তা সহ বর্ষ সারা নানা প্রকার পনিপরিবাধ্য ପରିଶ୍ରମ କରିବା ଦ୍ୱାରା ଅଜାଙ୍କର କି ଉପକାର ହୋଇ ହେଉଥିଲା ଦେଖ ଉତ୍ତର ହେଉଛି ପରିଶ୍ରମ କରିବା ଦ୍ୱାରା ଅଜାଙ୍କର ଦେହ ଭଲ ରହୁଥିଲା ମନ ଫୁର୍ତ୍ତି ଲାଗୁଥିଲା ତା ସହିତ ସେ କିଛି ଫଳ ଓ ଫସଲ ମଧ୍ୟ ଅମଳ କରିପାରୁଥିଲେ ଗକୁ ଦେଖ ବାତ୍ୟା ଯୋଗୁଁ ନଈକୂଳିଆ ଗାଁଟିର କି କ୍ଷତି ହେଲା ଉତ୍ତର ହେଉଛି ବାତ୍ୟା ଯୋଗୁଁ ନଈକୂଳିଆ ଗାଁଟିର ଘର ଦ୍ୱାର ଭାଙ୍ଗିଗଲା ଅଧାରୁ ଅଧିକ ବଡ଼ ବଡ଼ ଗଛ ସବୁ ଉପୁଡ଼ି ପଡ଼ିଲା କ୍ଷେତ ବାଡ଼ିରେ ପୋକ ଭର୍ତ୍ତି ହୋଇଗଲେ ଚାଷୀମାନେ ପୋକ ଦାଉରୁ ଫସଲକୁ ରକ୍ଷା କରିବା ପାଇଁ ମନଇଚ୍ଛା ପୋକ ମରା ବିଷ ପକାଇଲେ ଫଳରେ ମାଟିରୁ ପୋକ ସହ জীয়া অনা উপকাৰী অণুজীৱ মৰিগলে মাটি জীৱন শক্তি নষ্ট হৈগলা ঘৰ কু দেখ জি কিপৰি কৃষকৰ বন্ধু উত্তৰ হেঁচি বন্ধু সাধাৰণত মনোষৰ উপকাৰ কৰ কৃষকৰ বহুত উপকাৰ কৰে তাৰ ক্ষেত্ৰ মাটি খচফচিয়া কৰি তাক উৰ্ৱৰ কৰে ମାଟିର ଜୀବନଶକ୍ତିକୁ ରକ୍ଷା କରେ ତେଣୁ ଜିଆ କୃଷକର ବନ୍ଧୁ ଅଟେ ଉଁକୁ ଦେଖ ମାଟି କିପରି ବିଗିଡ଼ିଗଲା ଉତ୍ତର ହେଉଛି ମାଟିରେ ପକମରା ବିଷର ପ୍ରୟୋଗ ଫଳରେ ମାଟିରୁ ଜିଆ ମଲେ ତା ସହିତ ଉପକାରୀ ଅଣୁଜୀବମାନେ ମଧ୍ୟ ମଲେ ଫଳରେ ମାଟିର ଜୀବନଶକ୍ତି ଚାଲିଗଲା সে লোকর কথা শুণিল মাটিরে বারম্বার রাসায়নিক সার দেওয়া ফলে তার স্বভাবটা বিগিডি গলা তিন নম্বর দেখ সরল ভাষায় বুঝাই লেখা এ মাটি হচ্ছে আমূলী হচ্ছে চন্দন এ মাটি ডর চন্দন সংসিত গদ্যাংশটি ডক্টর নরচা দাস রচিত ମାଟି ଗଲା ବିଗିଡ଼ି ପ୍ରବନ୍ଧରୁ ଆନିତ ଏଠାରେ ଲେଖକ ମାଟିକୁ ମା ଓ ଧୂଳିକୁ ଚନ୍ଦନ ସାଙ୍ଗରେ କିପରି ତୁଳନା କରିଛନ୍ତି ତାହା ବର୍ଣ୍ଣିତ ହୋଇଛି ପରିଣତ ବୟସରେ ଅଜାଙ୍କୁ ବଗିଚାରେ କାମ କରୁଥିବାର ଦେଖି ଦୀପୁ କହିଲା ଯେ ସେ ଘରେ ବସି କିଛି କାମ ନକରି କାହିଁକି ଏ ଧୂଳି ମାଟିରେ ଘାଣ୍ଟି ହେଉଛନ୍ତି ଅଜାଙ୍କୁ ଏ କଥାଟା ଟିକେ ଅଡ଼ୁଆ ଲାଗିଲା ଏ মাটি আমার মা তা আমি বঞ্চিছ মা যেপরি খাদ্যদেই নিজের ছুঁকু বঞ্চা সেইপর এ মাটি মা আম বঞ্চাই তেণু সেই মাটি সাধারণ মাটি নুহে তাহা মা এই ধূলি চন্দন পরি চন্দন দেহরে শীতলতা ভরি দিয়ে ধূলির উপকারিতা গুণ আম শীতল করে দিয়ে ଏହାକୁ ଧୂଳି ମାଟି କହି ହେ ମନେ କରିବା ଅନୁଚିତ ତା' ଛଡ଼ା ଏ ମାଟି ନଥିଲେ ଆମର ସତ୍ତା ନଥାନ୍ତା ତେଣୁ ମାଟି ମା'କୁ ସମ୍ମାନ ଦେଇ ଶିଖିବା ଉଚିତ ବାସ୍ତବରେ ଲେଖକଙ୍କର ଏହି ଉକ୍ତି ଯଥାର୍ଥ ଅଟେ ଖକୁ ଦେଖ ଖରେ ହେଉଛି ସେଇ ତ ହେଉଛି ସବୁ ଅନିଷ୍ଟର ମୂଳ ସେଇ ତ ଡ ଅନିଷ୍ଟର ମୂଳ ଉକ୍ତ ଗଦ୍ୟାଂଶଟି ଡକ୍ଟର ନରେନ୍ଦ୍ର ପ୍ରସାଦ ଦାସଙ୍କ ଲିଖିତ ମାଟିଗଲା ବିଗିଡ଼ି ପ୍ରବନ୍ଧରୁ ଆନିତ ଏଠାରେ ଲେଖକ ବଜାରରେ ମିଳୁଥିବା ରାସାୟନିକ ସାର କିପରି ସବୁ ଅନିଷ୍ଟର ମୂଳ ସେ ସମ୍ପର୍କରେ ଆଲୋଚନା କରିଛନ୍ତି ବାପୁ ଅଜାଙ୍କ ବଗିଚାରେ ନାନା ଜାତିର ଫୁଲ ଓ ପନିପରିବାକୁ ଦେଖି କହିଲା ଓଜା ଆପଣ କ'ଣ ବେଶୀ ପରିମାଣରେ ସାର ଦେଉଛନ୍ତି যা ফল এত ভাল ফসল হয়েছি অজা তা উত্তর দেওয়া যাই কহিলে, বেশি সার দেলে ও বেশি ফসল অমল হব তা ভাবি ভুল কেত জমি কেতে সার প্রয়োগ করা গোটিয়ে হিসাব রয়েছে তা ছড়া বজারের যে রাসায়নিক সার মিলুছি তাহারা মাটির অনিষ্ট ঘটুছি ମାଟିର ଉର୍ବରତା କମିଯାଉଛି ଆଉ ସେ ଆଉ ଭଲ ମାନୁନାହିଁ ଫଳରେ ଫସଲ ଅଧିକ ହେବାକୁ ଏହି ସାର ପ୍ରୟୋଗ କରି ଆମେ ମାଟିକୁ ଅନୁର୍ବର କରିଦେଉଛୁ ତେଣୁ ଏହି ରାସାୟନିକ ସାର ହିଁ ସବୁ ଅନିଷ୍ଟର ମୂଳ ଅଟେ ଆଠ ନମ୍ବରକୁ ଦେଖ ପାରିଲେ ନିମ୍ନରେ କେତେଗୁଡ଼ିଏ ଶବ୍ଦ ଦିଆହେଇଛି ପ୍ରତ୍ୟେକ ଶବ୍ଦ ପୂର୍ବରୁ ଅଯୋଗ କରି ନୂଆ ଶବ୍ଦଟି ଲେଖିବା ଓ ତାକୁ ବାକ୍ୟରେ ବ୍ୟବହାର କରିବା ଜଣା ତାକୁ ଅଲଗେ ନେ କ'ଣ ହେବ ଅଜଣା ଅଜଣା ଲୋକଙ୍କୁ ବିଶ୍ୱାସ କରିବା ଅନୁଚିତ ସାଧାରଣ ଅଲଗେ ନେ କ'ଣ ହେବ ଅସାଧାରଣ ନେହେରୁଙ୍କର ଅସାଧାରଣ ପ୍ରତିଭା ଥିଲା ସୁବିଧା ଅଲଗେ ନେ କ'ଣ ହେବ ଅସୁବିଧା ଲୋକଟି ଖୁବ୍ ଅସୁବିଧାରେ ଚଳୁଛି ଭାବ ଅଲଗାଇଲେ କ'ଣ ହେବ অভাৱ অভাৱৰে পঢ়ি মোকটি সৎপথৰু বিচুত হলা নাহি ন নম্বৰকু দেখ গুণুগুণু শব্দটি এই পাঠৰে যোন ব্যৱহাৰ কৰাহি সেই বাক্যটি তলে লেখিবা তাৰপৰা অজা গুণুগুণু হৈ পাকুৱা পাতিৰে কণ পদ গীত গাই কড়ি কদা ধৰি উঠিলে দহ নম্বৰকু দেখ তলে দুইটি বা কেতে গুড়ি শব্দ দিয়া হৈছিল ସେଗୁଡ଼ିକର ଯାହା ସହିତ ଯାହାର ସମ୍ପର୍କ ଅଛି ଆସ ତାକୁ ବାଛି ତଳେ ଲେଖିବା ଦେଖ ଏଠି କେତେକ ଶବ୍ଦ ଏଠି ଦିଆଯାଇଛି କେତେକ ଶବ୍ଦ ଏଠି ଦିଆହେଇଛି ଖବର କୃତ୍ରିମ ସୁନ୍ଦର ପକମରା ପାକୁଆ ନଈକୂଳିଆ ଶାଗ ସାର ଔଷଧ ପତର ଫୁଲ ପାଟି କାଗଜ ଗାଁ ଦେଖ ଖବର କାଗଜ ପାକୁଆ ପାଟି କୃତ୍ରିମ ସାର ନଈକୁଳିଆ ଗାଁ ସୁନ୍ଦର ଫୁଲ ପୋକ ମରା ଶାଗ ପତର ପୋକ ମରା ଔଷଧ ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକୁ ସଜାଇ ବାକ୍ୟରେ ଲେଖିବା ନାନା ପ୍ରକାର ସେଠାରେ ପନିପରିବା ବାର ମାସ ଚାଷ କରାଯାଏ ସଜେଇ ଦେବା ଓଲଟା ପଲଟା ହେଇକି ଅଛି ତାକୁ ଆମେ ସଜେଇବା ବାର ମାସ ସେଠାରେ ନାନା ପ୍ରକାର ପନିପରିବା ଚାଷ କରାଯାଏ